ଆପଣ ଜଣେ ଯୁବ ବିଧାୟକ, ଆପଣ ଆଦିବାସୀ ପରିବାରରୁ ମଧ୍ୟ ଆସିଥିଲେ ମଧ୍ୟ ଆପଣ ସେମାନଙ୍କର ସେ ଯେଉଁ ସଂଘର୍ଷ ସେ ଯେଉଁ ଦୁଃଖଟାକୁ ଦେଖିଛନ୍ତି, ତେଣୁକରି ଆପଣ ତାକୁ କାର୍ଯ୍ୟରେ ମଧ୍ୟ ସମ୍ପାଦନ କରୁଛନ୍ତି। ଆପଣ ଏବେ ଗାଁ ଗାଁ ବୁଲି ବୁଲି ମଦ ଦୋକାନକୁ ଯେଉଁଭଳି ଭାବେ ତାଲା ମାରୁଛନ୍ତି, ମଦ ଦୋକାନକୁ ଯେଉଁଭଳି ଭାବେ ବନ୍ଦ କରୁଛନ୍ତି, କୋଉଠି ନା କୋଉଠି ଆପଣ ଗୋଟେ ପ୍ରଶଂସାର ପାତ୍ର କରୁଛନ୍ତି। ଆପଣଙ୍କର ପୂର୍ବରୁ ମୋ ଅଞ୍ଚଳର ମଦକୁ ମଦ ଯୋଉଭଳି ଭାବରେ ଆମ ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର ହେଉଛି। ଦୁଇ ପ୍ରକାର ମଦ ମିଳୁଥିବ, ଗୋଟେ ବିଦେଶୀ ବିଦେଶୀ ମିଳୁଛି, ତାର ଦେଶୀର ମଦ ଡୁପ୍ଲିକେଟ୍ ଅଛି, ବିଦେଶୀର ମଦ ଡୁପ୍ଲିକେଟ୍ ଅଛି, ମାନେ ଟୋଟାଲ 4 ପ୍ରକାର ମିଳୁଛି। ଅରିଜିନାଲ ଯଦି ମିଳନ୍ତା ବି ତାହା ବି ଟିକେ ହୁଏତ ସ୍ୱାସ୍ଥ୍ୟ ପାଇଁ ଟିକେ ହେଲେ ଏତେ କ୍ଷତିକାରକ ହୁଅନ୍ତା ନାହିଁ। କିନ୍ତୁ ଯେତେବେଳେ ଡୁପ୍ଲିକେଟ୍ ମଦ ମଧ୍ୟ ମାର୍କେଟରେ ଆଭେଲେବଲ୍ ମାନେ ପ୍ରଚୁର ପରିମାଣରେ ଆଭେଲେବଲ୍ ଅଛି, ତାହା ସମ୍ପୂର୍ଣ୍ଣ ଶରୀର ପାଇଁ କ୍ଷତି ସାଜୁ। ଏଭଳି ପରିସ୍ଥିତିରେ ମୁଁ ମାନେ ବିଗତ ଦିନରେ ଆପଣ ଦେଖିଥିବେ ମୁଁ ମଦ ବିରୋଧୀ ଆନ୍ଦୋଳନ ମଧ୍ୟ କରିଥିଲି। ଏ ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା କି ଅଞ୍ଚଳରେ ଯେଉଁ ବେଆଇନ ମଦ କାରବାର ହେଉଛି ଏବଂ ଯେତିକି ସ୍କୁଲ କଲେଜ ମନ୍ଦିର ଏଭଳି ଯେଉଁ ପବ୍ଲିକ ପ୍ଲେସେସ୍ ଯେଉଁ ମଦ ଦୋକାନ ଗୁଡ଼ା ଅଛି ତାକୁ ବନ୍ଦ କରିବା ପାଇଁ ମୁଁ ଗୋଟେ ଆନ୍ଦୋଳନ କରିଥିଲି। ଏ ଆନ୍ଦୋଳନ ପୂର୍ବର କଥା ଯଦି ଆଉ ମୁଁ ପୂର୍ବକୁ ମନେ ପକାଇବାକୁ ଚାହେଁ, ଯେବେଠାରୁ ନିର୍ବାଚିତ ହୋଇଛି ସେବେଠାରୁ ସରକାରଙ୍କୁ ମୁଁ ବାରମ୍ବାର ଚିଠି କରିଛି। ସେ ଏକ୍ସାଇଜ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ଲୋକାଲ ଏସ୍ପିଙ୍କୁ ହୁଅନ୍ତୁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଚିଠି କରିଛି, ଏକ୍ସାଇଜ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଛି ଯେ ଅଞ୍ଚଳରେ ବେଆଇନ ଭାବରେ ହୁ ଭାବରେ ମଦ କାରବାର ଚାଲିଛି, ଆକୁ ନିୟନ୍ତ୍ରଣକୁ ଯେମିତି ଆଣନ୍ତୁ, ନହେଲେ ଅଞ୍ଚଳରେ ଯେତିକି ମୃତ୍ୟୁ ହେଉଛି ତାର ଦ୍ୱିଗୁଣିତ ହେଇଯିବ। ଏଭଳି ମୁଁ ବାରମ୍ବାର ଚିଠି ଲେଖିଛି, କିନ୍ତୁ ଚିଠିର ଉତ୍ତର ଆଜି ଯାଏଁ କେବେ ମୁଁ ପାଇପାରିଲି ନାହିଁ। ଅତି ବିଡ଼ମ୍ବନାର ବିଷୟ। ଜଣେ ନିର୍ବାଚିତ ପ୍ରତିନିଧି ଯଦି ଅଞ୍ଚଳର ଲୋକଙ୍କର ହିତ ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି ଏବଂ ତାଙ୍କର ଲୋକଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଚିଠି ଗୋଟେ କରୁଛନ୍ତି, ସେ ଚିଠିର ରିପ୍ଲାଏ ମଧ୍ୟ ଆସୁନାହିଁ। ଏମିତି ମୁଁ ପ୍ରତ୍ୟେକ ମାନେ ଏସ୍ପିଙ୍କୁ, କଲେକ୍ଟରଙ୍କୁ, ଏକ୍ସାଇଜ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ 4-5 ଥର ଲେଖାଏଁ ଚିଠି କରିଥିବି, କିନ୍ତୁ କାହାରି ମଧ୍ୟ ଉତ୍ତର ମୋ ପାଖରେ ପହଞ୍ଚି ନାହିଁ। ଉଲ୍ଟା ବିଧାନସଭାରେ ମଧ୍ୟ ମୁଁ ଆଉ ଥରେ ପ୍ରଶ୍ନ କରିଛି, ବିଧାନସଭାରେ ମଧ୍ୟ ମାନେ ଉତ୍ତରକୁ ପୁରା ସଂକ୍ଷିପ୍ତ କରି ମୋତେ ଦେଇଛନ୍ତି, ଯୋଉଟାକି ଗୋଟେ ଯଥାର୍ଥ ଉତ୍ତର ମଧ୍ୟ ନଥିଲା।